ଭୁବନେଶ୍ୱରରେ ପ୍ଲାନ୍, ଗଞ୍ଜାମରେ ମର୍ଡର୍, 1,50,000 ଟଙ୍କାରେ ମୁଣ୍ଡ ଗଡ଼ାଇଲେ ଅପରାଧୀ। ଗଞ୍ଜାମ ହତ୍ୟାକାଣ୍ଡ ପଛରେ ସାଲିଆ ସାହିର ସୁପାରୀ କିଲର। ମଣିଷ ନିଜକୁ ଯେତେ ଆଧୁନିକତାର ଆଶ୍ୱାସନା ଦେଲେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରୁନି। ଗଞ୍ଜାମ ପିତାମ୍ବରପୁରରେ ଜଣେ ବୃଦ୍ଧାଙ୍କୁ ହତ୍ୟା ପଛର କାରଣ ଗୁଣିଗାରେଡ଼ି। ଗୁଣିଗାରେଡ଼ି ସନ୍ଦେହରେ ଗଞ୍ଜାମ ଦିଗପହଣ୍ଡି ଥାନା ପିତାମ୍ବରପୁରର ବଙ୍ଗାଳୀ ସେଠୀଙ୍କୁ ହତ୍ୟା କରାଯାଇଛି। ଫେବୃଆରୀ 17ରେ ଘଟିଥିବା ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାସ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଦମ୍ପତିଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। 17 ତାରିଖ ଦିନ ଦିଗପହଣ୍ଡି ପୋଲିସ ଷ୍ଟେସନ ଏରିଆରେ ପିତାମ୍ବରପୁର ଗାଁ ଅଛି, ସେ ଗାଁରେ ଜଣେ ଲୋକ ବେଙ୍ଗାଲୀ ସେଟି ବୋଲି ନା ନଜଣା ଲୋକ 2 ଲୋକ ଆସିକି ତାକୁ ଆଟାକ୍ କରିଦେଲେ। ଆଟାକ୍ ପରେ ତାର ଡେଥ୍ ହେଇଗଲା। ସେମାନେ ଗିରଫ ହେଇଛନ୍ତି, ଇନକ୍ଲୁଡ଼ିଂ ସେ ମହିଳା କବିତା ସେଟ୍ଟି ଆଉ ଯେଉଁ ମନୋଜ ବେହେରା ଯେଉଁ ଭୁବନେଶ୍ୱରରୁ ଆସିଥିଲେ। ଘଟଣା ଘଟିଲା ପରେ 4 ଦିନ ପରେ ଭୁବନେଶ୍ୱର ପୋଲିସ ଆଉ ଗୋଟେ ଆଟମ୍ପ୍ଟ ଟୁ ମର୍ଡର କେସ୍ରେ ସେ ଆରେଷ୍ଟ ହେଇକି ଭୁବନେଶ୍ୱରରେ ଜେଲ୍ରେ ଅଛି। ଘଟଣା ଥିଲା କିଛି ଏମିତି। 7 ବର୍ଷ ତଳେ ସେହି ଗାଁର ପ୍ରସନ୍ନ ଓ କବିତାଙ୍କ ଝିଅର ମୃତ୍ୟୁ ହୋଇଥିଲା। କବିତାଙ୍କ ଭାଇ ପ୍ରତାପଙ୍କ ପତ୍ନୀଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା। ଏଥିସହ କବିତାଙ୍କ ଭଉଣୀ ସବିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁନଥିଲା। ଯେହେତୁ ବଙ୍ଗାଳୀ ସେହି ଗାଁରେ ଝଡ଼ାଫୁଙ୍କା କରୁଥିଲେ, ସେଥିପାଇଁ ତାଙ୍କ ଉପରେ ଏହି 3 ପରିବାରର ସନ୍ଦେହ ବଢ଼ିଥିଲା। ବଙ୍ଗାଳୀଙ୍କୁ ରାସ୍ତାରୁ ହଟାଇବାକୁ ଭୁବନେଶ୍ୱର ସାଲିଆ ସାହିରେ ହୋଇଥିଲା ପ୍ଲାନିଂ। 1,50,000 ଟଙ୍କାରେ ହୋଇଥିଲା ଡିଲ୍। 2 ସୁପାରୀ କିଲରଙ୍କ ମଧ୍ୟରୁ ଅଭିଯୁକ୍ତ ମନୋଜ ବେହେରା ଗିରଫ ହୋଇଥିଲା ବେଳେ ଅନ୍ୟ ଜଣେ ଫେରାର ଅଛନ୍ତି। ମନୋଜ ନାଁରେ 8ରୁ ଅଧିକ ଅପରାଧିକ ମାମଲା ରହିଛି। 2017 ମସିହାରେ ଗୋଟେ ଛୋଟିଆ ଝିଅ 12 ବୟସର ଗୋଟେ ଝିଅର ଡେଥ୍ ହେଇଥିଲା। ସେ ଡେଥ୍କୁ ନେଇକି ଏ ଯେଉଁ ବେଙ୍ଗାଲୀ ସେଟିକୁ ସନ୍ଦେହ କରୁଥିଲେ। ମନୋଜ ବେହେରା ଆଉ ବିଶୁ ବୋଲି ନାଁରେ 2 ଲୋକକୁ ଆପ୍ରୋଚ୍ କଲେ। ସେମାନେ ଆମକୁ ପଇସା ଦେଲେ, ଆମେ ୟାକୁ ମାରିବ ବୋଲି ସୁପାରୀ କିଲର୍ସ ଭଳିଆ ଏମାନଙ୍କ ତାଙ୍କର ଗୋଟେ ଆଗ୍ରିମେଣ୍ଟ ହେଲା। ସେ ରିଲେଟେଡ଼୍ରେ ଟୋଟାଲି 1.5 ଲକ୍ଷ ଆଗ୍ରିମେଣ୍ଟରେ ଏମାନେ ଦିଆହେଇଥିଲା ମନୋଜ ବେହେରା ଆଉ ବିଶୁକୁ। ସେ ମନୋଜ ବେହେରା ଆଉ ବିଶୁ ମିଶିକି ୟାକୁ କ୍ରିକେଟ୍ ଷ୍ଟମ୍ପ ଆଉ ଲୁହା ଏସବୁରେ ବାଡ଼େଇଲେ ବାଡ଼େଇଲେ ସେ ବହୁତ ସିରିୟସ୍ଲି ଇଞ୍ଜୁର୍ଡ଼ ହେଇଥିଲା। ଇଞ୍ଜୁର୍ ପରେ ସେ ଡେଥ୍ ହେଇଗଲା। ଏଇଟା ଯେହେତୁ ପାରିବାରିକ ଅଶାନ୍ତି ଏବଂ ପାରିବା ଜମିବାଡ଼ି ଗଣ୍ଡଗୋଳ ନେଇକରି ଯେଉଁ ପରିବାର ଭିତରେ ଯେଉଁ ଅଶାନ୍ତି ଥାଏ, ତାକୁ କିଛି ଲୋକ ଏ ଗୁଣିଗାରେଡ଼ିର ମାଧ୍ୟମ ଦେଲେ ଲୋକ ସେ ଅନ୍ଧବିଶ୍ୱାସରେ ବିଶ୍ୱାସ କରିକିରି ଏ ପ୍ରକାର ହତ୍ୟାକାଣ୍ଡ ଭିଆନ୍ତି। ତେଣୁ ଗୁଣିଗାରେଡ଼ି ପାଇଁ ଏକ ଆଇନ ମଧ୍ୟ ଅଛି। ଚାହିଁଥିଲେ ସେମାନେ ପୋଲିସରେ ରିପୋର୍ଟ କରିପାରିଥାନ୍ତେ, ଯାହାକୁ ସନ୍ଦେହ କରୁଛନ୍ତି ତା ନାଁ ବି ଦେଇପାରିଥାନ୍ତେ। ହତ୍ୟା କରିବାର କୌଣସି କାରଣ ନଥିଲା। ଆଜି ବି ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜୀବନ ନେବାକୁ ପଛାଉନି ମଣିଷ, ଯାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।